କେନ୍ଦୁଝରରେ ଅମ୍ପାନର ପ୍ରଭାବ। ଘର ଉପରେ ପଡ଼ିଲା ଗଛ, ଭାଙ୍ଗିଲା ତିନି ବିଦ୍ୟୁତ ଖୁଣ୍ଟ, ବର୍ତ୍ତିଲେ ବଳଦ ଓ ପରିବାର ଲୋକ। ମହାମାରୀ କରୋନା ଦେଶରେ ଆତଙ୍କ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ବାତ୍ୟା ଅମ୍ପାନ କେନ୍ଦୁଝର ଜିଲ୍ଲାରେ ସକାଳୁ ଉଗ୍ର ରୂପ ଧାରଣ କରି ପ୍ରଭାବ ପକାଇଥିଲା। ପ୍ରବଳ ବେଗରେ ପବନ ବର୍ଷା ଯୋଗୁଁ ଗଛ ଭାଙ୍ଗିବା ସହିତ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଦେଇଛି। ଫଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି ଏବଂ ବହୁ ସ୍ଥାନରେ ପନିପରିବା କ୍ଷତି ହେବା ସହ ବ୍ୟାପକ ଘରଦ୍ୱାର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ହାତୀକୁଚା ପୂର୍ଣ୍ଣଚନ୍ଦ୍ର ଦେହୁରୀଙ୍କ ମାଟି ଖପର ଘର ଉପରେ ଏକ ବିରାଟ ଜାମୁ ଗଛ ପଡ଼ିଯାଇଥିଲା ଏବଂ ସେହି ସମୟରେ ରାସ୍ତା କଡ଼ରେ ବନ୍ଧା ଯାଇଥିବା ଗୋଟିଏ ବଳଦ ଓ ପରିବାର ଲୋକେ ଅଳ୍ପରେ ବର୍ତ୍ତି ଯାଇଥିଲେ। ସେହିପରି ଅମ୍ପାନର ପ୍ରଭାବରେ ହରିଚନ୍ଦନପୁରରେ ଏକ ପେଟ୍ରୋଲ ପମ୍ପର ଛାତ ଉଡ଼ାଇ ଦେଇଥିବା ଦେଖିବାକୁ ମିଳିଛି।